ସକାଳ ହେଲେ ସବୁଠୁ ବଡ଼ ଟେନସନ୍ ହେଲା ମୋର, ପୁଅକୁ ଆଜି ଟିଫିନ୍ କ'ଣ ଦେବି? ସବୁବେଳେ ତାର ଖରାପ ଅଭ୍ୟାସ ହେଲା, ଏ ପରିବା ଖାଇବିନି, ସେଟା ଖାଇବିନି, ଏଟା ଖାଇବିନି। ସେଇ ପରିବାକୁ ଯଦି ଟିକେ ଆଉ ଟିକେ ଶୋ କରିକି ଭଲ ଯଦି ଦେଖାହେଉଥିବ ବନେଇଦେବେ ନା, ଫଟକିନି ସେଦିନ ଟିଫିନ୍ ସଫା ହେଇଯିବ। ତ ଆଜି ଚୁଡ଼ାରେ ବନେଇଲି ଚୁଡ଼ା କଟଲେଟ୍। ଚୁଡ଼ାକୁ ଆଗ ଦୁଇ ତିନି ଥର ପାଣିରେ ଭଲକି ଧୋଇ, ତାକୁ ଗୋଟେ ଷ୍ଟ୍ରେନରରେ ଛାଣି, ଆଉ ଗୋଟେ ଜାଗାରେ ଓଜାଡ଼ି ଟିକେ ଚକଟି ଦେଲି ଆଉ ସେଥିରେ କିଛି ପରିବା ପକାଇଦେଲି। ଦୁଇଟା ସିଝା ଆଳୁକୁ ହାତରେ ଏଇଭଳିଆ ମ୍ୟାସ୍ କରି ପକାଇଦେଲି। ତାପରେ କଟା ପିଆଜ, କଦ୍ଦୁକସ ହେଇଥିବା ଗାଜର, କ୍ୟାପ୍ସିକମ୍, ବିନ୍ସ, ଧନିଆ ପତ୍ର, ଗୋଲମରିଚ ପାଉଡ଼ର, ଚାଟ୍ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରି ଏଇଭଳିଆ ରାଉଣ୍ଡ ରାଉଣ୍ଡ ହଉ କିମ୍ବା ଆଇସ୍କ୍ରିମ୍ କାଠି ପୁରେଇ ଆଇସ୍କ୍ରିମ୍ର ସେପ୍ ଦେଇ ଏ ଚାଉଳ ଗୁଣ୍ଡରେ କୋଟିଂ କରି ଭଲ ଭାବରେ ଦେଇଦେଲି କ୍ରିସ୍ପି ହେବା ପାଇଁ। ତାପରେ ତେଲରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରି କ୍ରିସ୍ପି କଲି। ଏଇଭଳିଆ ଟିଫିନ୍ ଖାଇ ପୁଅ ଖୁସି ତ ମୁଁ ବି ଖୁସି। ଆପଣଙ୍କ ପିଲା ଖାଇବାକୁ ନଖରାମି କଲେ କେମିତି ବୁଝାନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।